ଖଣ୍ଡବାବାକୁ ନିସ୍ତୁକ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି। ଏହିଭଳି ଏକ ଘଟଣା ଘଟିଛି ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଖଣ୍ଡବାବା ଜଣେ ନିସନ୍ତାନ ଦମ୍ପତିକୁ ବିଭିନ୍ନ ଆଳରେ ପ୍ରଲୋଭନ ଦେଖାଇ ତାଙ୍କ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ଅନୁଯାୟୀ ମହିଳା ଜଣକ ନିସନ୍ତାନ ଥିବାରୁ ସନ୍ତାନଟି ଏ ପାଇଁ ବାବାଙ୍କ କଥାରେ ବିଶ୍ୱାସ କରିଥିଲେ। ବାବାଙ୍କ କଥା ଅନୁଯାୟୀ ମହିଳା ଜଣକ ପୂଜା ସାମଗ୍ରୀ କିଣି ରାତିରେ ଖୋଲା ପଡ଼ିଆରେ ପୂଜାରେ ବସିଥିଲେ। ପୂଜାରେ ବସିଥିବା ସମୟରେ ମହିଳାଙ୍କୁ ଅସଦାଚରଣ କରିଥିଲେ ବାବା, ଯାହାକି ମହିଳା ଜଣଙ୍କ ଜୋର ପାଟିରେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ଚିତ୍କାର ଶୁଣି ବାବାଙ୍କୁ ଧରି ନିସ୍ତୁକ ଛେଚିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।